ନମସ୍କାର, ଜୟ ଜଗନ୍ନାଥ। ମୂର୍ଖ ହିସାବରେ ପଦଟିଏ କହିବା ପାଇଁ ଚାହେଁ ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗେ, ଆମ ଓଡ଼ିଶା ସରକାରଙ୍କ ପାଖକୁ ଏଇ ଭିଡ଼ିଓଟି ପଠାନ୍ତୁ, ହାତ ଯୋଡ଼ି ଅନୁରୋଧ କରି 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 କହୁଛି। ଆଉ ଯଦି ବା ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ଅଧାରେ ସ୍କିପ୍ କରିଦିଅନ୍ତୁ, କିନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋ ଭିତରେ କିଛି ଘଟିଥିବା କାହାଣୀ କହିବା ପାଇଁ ଚାହେଁ। ମୁଁ ଚାହେଁ ଆଉ କେଉଁ ଭାଇ ଓ ଭଉଣୀଙ୍କ ଜୀବନରେ କେବେ ବି ନ ଘଟୁ, ସେଇଥିପାଇଁ ଭିଡ଼ିଓଟି କହିବା କାରଣ ପାଇଁ ଚାହେଁ। ବହୁତ କିଛି ଭାଇ ଓ ଭଉଣୀମାନେ ସାହସ କରନ୍ତି ଭିଡ଼ିଓ କରିବା ପାଇଁ, କିନ୍ତୁ ସେମାନେ ଏଇଭଳିଆ ଭିଡ଼ିଓ କରିବା ପାଇଁ ଡରନ୍ତି ଆଜ୍ଞା, କାଳେ କିଛି ଅସୁବିଧା ହେଇଯିବ। ମୋ ଭିତରେ ବି ଡର ଅଛି ଆଜ୍ଞା, କିନ୍ତୁ ମୁଁ ସାହସ କରୁଛି କହିବା ପାଇଁ। ଯଦି ଆଜି ନ କହୁଛି, ତାହେଲେ ମୋର ଆଶାଟା ସବୁବେଳେ ଆଶାରେ ହିଁ ରହିଯିବ ଆଜ୍ଞା, କେବେ ବି ପୂର୍ଣ୍ଣ ହେବନି। କିନ୍ତୁ ମୁଁ ସାହସ କରି କହୁଛି, ଯଦି ବା ଭିଡ଼ିଓଟି ମୋ ସରକାରଙ୍କ ପାଖରେ ପହଞ୍ଚିପାରେ, ଯଦି ମୋର ଭୁଲ ହେଇଯାଇଥାଇପାରେ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ବି କ୍ଷମା ମାଗୁଛି, ଭୁଲ ହେଇଯାଇଥିବ, କ୍ଷମା କରିଦେବେ। ବହୁତ କିଛି ଓଡ଼ିଶାରେ ପେଟ୍ରୋଲ ଟାଙ୍କି ଅଛି ଯେ ସେମାନେ ବୋତଲରେ ତେଲ ଦେଉନାହାନ୍ତି, କିନ୍ତୁ ଜାରରେ ତେଲ ଦେଉଛନ୍ତି। ଜାରରେ କାହିଁକି ଦୋକାନୀ ଭାଇମାନଙ୍କୁ ତେଲ ଦେବେ ଆପଣମାନେ? ଆଉ ସେଇ ଦୋକାନୀ ଭାଇମାନେ କ'ଣ କରୁଛନ୍ତି ଜାଣିଛନ୍ତି ଆଜ୍ଞା? ଯଦି ବା ତେଲ ଗାଡ଼ିରେ ସରିଯାଉଛି, ଯଦି ଗୋଟେ ଲୋକ ଲିଫ୍ଟରେ ମାଗିକି ଯାଇକି ଦୋକାନରେ ପହଞ୍ଚୁଛି, ସେ ଦୋକାନୀ ମାନେ କ'ଣ କରୁଛନ୍ତି ନା, ଗାଡ଼ି ନ ଦେଖିଲେ ଆମେ ତେଲ ଦେବାନି ଆଜ୍ଞା। ସେଠୁ ସେ ଲୋକ ନିରାଶରେ ପଳେଇ ଯାଉଛି। ଯଦି ବା ସେ ଛୁଆଟିକୁ, ଯଦି ତା ସ୍ତ୍ରୀ ଛୁଆ ପିଲାକୁ ନେଇକି ଯାଇଥିବ ଦୂର ବାଟକୁ, ଯଦି ସରିଯାଉଥିବ, ସେ କ'ଣ ଛୁଆ ପିଲାଟାକୁ ଗଡ଼େଇ ଗଡ଼େଇ ନେଇକି ଆସିବ ଆଜ୍ଞା ତେଲ ପାଇଁ, ନା କାହା ଅନ୍ୟ ଲୋକଙ୍କ ସହିତ ପଠେଇଦେବ? କାହାକୁ ବିଶ୍ୱାସ ଅଛି ଆଜ୍ଞା? ବିଶ୍ୱାସ କାହାକୁ ନାହିଁ। ଅନ୍ୟ ଲୋକଙ୍କ ସହିତ କେବେ ତା ସ୍ତ୍ରୀ ପିଲା ଛୁଆଙ୍କୁ ପଠେଇ ପାରିବ କି? କେବେ ବି ପଠେଇ ପାରିବ? ସେଠୁ ସେ କ'ଣ କରିବ? ସେ ଲିଫ୍ଟ ମାଗି ଆସିଲା ପରେ ଏଠି ଫେରେଇ ଦେଉଛନ୍ତି। ସେ ବାଧ୍ୟରେ ଗଡ଼େଇ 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 ଗାଡ଼ି ନେଇକି ଆସିବ ଆଜ୍ଞା। କାହିଁକି ତମକୁ ତେଲ ଦିଆଯିବ? କ'ଣ ପାଇଁ ଦିଆଯିବ? ନା ଏଇଥିପାଇଁ ତେଲ ଦିଆଯିବ, ଗୋଟେ ଲୋକ ହଇରାଣରେ ପଡ଼ିବ ବୋଲି ନା କ'ଣ? ଯଦି ଗୋଟେ ଲୋକ ମରିବା ପାଇଁ ଚାହିଁବ, କେତେ ବାଟ ଅଛି ଆଜ୍ଞା। ଗାଡ଼ିରୁ ତେଲ କାଢ଼ି ବି ମରିପାରିବ, କି ରସିରେ ଟାଙ୍ଗି ହେଇକି ବି ମରିପାରିବ, କି ଗୋଟେ ଦୋକାନକୁ ଯାଇକି 10 ଟଙ୍କାରେ କି 100 ଗ୍ରାମ ବିଷ ବି ମାଗିକି ଖାଇକି ମରିପାରିବ। ସେଗୁଡ଼ା ବନ୍ଦ କରିଦେଉନାହାନ୍ତି ଆଜ୍ଞା। ସେଗୁଡ଼ା କାହିଁ ଦେଉଛନ୍ତି? ସେଗୁଡ଼ା ବି ବନ୍ଦ କରିଦିଅନ୍ତୁ ଆଜ୍ଞା। ଯଦି ଜଣେ ମରିବା ପାଇଁ ଚାହିଁବ, କେତେ ବାଟ ଅଛି ଆଜ୍ଞା। କିନ୍ତୁ କଥାଟି ଆପଣଙ୍କୁ ଖରାପ ଲାଗିପାରେ ଆଜ୍ଞା, କିନ୍ତୁ ମୁଁ ଖରାପ କେବେ ବି କହିବା ପାଇଁ ଚାହେଁନି ଆଜ୍ଞା। ମୁଁ ସବୁବେଳେ ଚାହେଁ ମୋ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ସବୁବେଳେ ଭଲରେ ଥାଆନ୍ତୁ ଆଜ୍ଞା। ଆଉ ମୁଁ ଯେଉଁ କଥାଟି କୁହେ, ପୁରା ନ୍ୟାୟ ଉପରେ କଥାଟି କୁହେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟିକୁ ମୋର ଚାରିଆଡ଼େ ଭାଇରାଲ କରନ୍ତୁ ଆଜ୍ଞା। ଏ ଭିଡ଼ିଓଟି ମୋର ସବୁ ଜାଗାରେ ପହଞ୍ଚିବା ଦରକାର। ଆଉ ସବୁ ଭାଇଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମଧ୍ୟ ସବୁବେଳେ ରହିବା ଦରକାର। ସରକାରଙ୍କୁ ବି ହାତ ଯୋଡ଼ି ଅନୁରୋଧ, କିନ୍ତୁ ସରକାରଙ୍କୁ ଏତିକି ମୋର ପ୍ରାର୍ଥନା, ନ୍ୟାୟଟା ଭଲ ଭାବରେ ହିଁ କରନ୍ତୁ ଆଜ୍ଞା। ଯଦି ବା ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି ଭୁଲ କହିଦେଇଥାଇପାରେ, ପେଟ୍ରୋଲ ଟାଙ୍କି ଭାଇ ଓ ଭଉଣୀମାନଙ୍କୁ କ୍ଷମା ମାଗୁଛି। ଓଡ଼ିଶା ସରକାରଙ୍କୁ ବି କ୍ଷମା ମାଗୁଛି କାନ ଧରିକି। ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ ବି କ୍ଷମା ମାଗୁଛି। ଯଦି ଭାଇ ଭିଡ଼ିଓ ମାଧ୍ୟମରେ ମୋର କିଛି ଭୁଲ ହେଇଯାଇଥାଇପାରେ, ପ୍ରଥମେ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।